ଧରାବତରଣ କରିଛନ୍ତି ଜଗତ ଜନନୀ ମା ଦୁର୍ଗା। ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ଆଧ୍ୟାତ୍ମିକ ସହର ଶ୍ରୀକ୍ଷେତ୍ର। ଗତକାଲି ଠାରୁ ତ୍ରିଦିନାତ୍ମକ ପୂଜା ଆରମ୍ଭ ହୋଇଥିବା ବେଳେ ଆଜି ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ସହ ବିଭିନ୍ନ ପୀଠରେ ପାଳିତ ହେଉଛି ପବିତ୍ର ମହାଷ୍ଟମୀ। ଷୋଡ଼ଶ ଉପଚାର ସହ ମାଙ୍କର ଚାଲିଛି ଗୁପ୍ତ ପୂଜା। ନିଶାର୍ଦ୍ଧରେ ମା ବିମଳାଙ୍କ ନିକଟରେ ଛାଗ ବଳି ପଡ଼ିବାର ପରମ୍ପରା ରହିଛି। ମା ବିମଳାଙ୍କ ପ୍ରତିନିଧି ମା କାକୁଡ଼ି ଖାଇଙ୍କୁ ମଧ୍ୟ ଅନୁରୂପ ଭାବରେ ପ୍ରତୀକାତ୍ମକ କାକୁଡ଼ି ବଳି ଦିଆଯାଇଥାଏ। ଯାହାଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟ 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 ନମଃ ନମଃ। ଏ ବର୍ଷ ମନ୍ଦିରର ପ୍ରଶାସନ ତରଫରୁ ଏଇ ଯେଉଁ ରାସ୍ତାଘାଟ ସବୁ ଚଉଡ଼ା ପ୍ରଶସ୍ତିକରଣ ହୋଇଛି, ଭକ୍ତମାନେ ଦର୍ଶନ କରିବା ପାଇଁ ସୁବିଧା ହୋଇଛି, ମାଙ୍କର ଜାକଜମ ଡେକୋରେସନ୍ ହେବାରେ ମଧ୍ୟ ସୁବିଧା ହୋଇଛି, ଭକ୍ତମାନେ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ କେହି କାହାର କିଛି ଅସୁବିଧା ହେବନି, ସେଥିପାଇଁ ଆମର କମିଟି ତରଫରୁ ସମସ୍ତ କମିଟି କାର୍ଯ୍ୟକର୍ତ୍ତାମାନେ ସେଥିରେ ଚଳଚଞ୍ଚଳ ରହିଛନ୍ତି, ଆଉ ପ୍ରଶାସନ ମଧ୍ୟ ଆମକୁ ସହଜ ଏହି କାର୍ଯ୍ୟକ୍ରମ କରିବା ପାଇଁ ଆରକ୍ଷୀ ବାହିନୀଙ୍କର ସୁରକ୍ଷା ପାଇଁ ଆମକୁ ସହଯୋଗ କରିଛନ୍ତି ଆଶା। ଆଉ ଆଜି ଆମର ଏଇଟା ହେଉଛି ମାନେ ଗୋଟେ ବିଶେଷତ୍ୱ ହେଲା, ଏଠାରେ ଛାଗ ବଳି ପଡ଼ିଥାଏ। ଯେଉଁ ଛାଗ ବଳି ମଣିଷ ମାନେ ଭକ୍ତମାନଙ୍କର ମାନସିକ ଥାଏ, ଆମର ମନ୍ଦିର ବିମଳା ପୀଠଙ୍କର ଇଏ ହେଲେ ପ୍ରତିନିଧି, ସେଠାରେ ପ୍ରତିଦିନ ସପ୍ତମୀ ଅଷ୍ଟମୀ ନବମୀ ଦୁଇଟି ଲେଖେ ଛାଗ ବଳି ପଡ଼ିଥାଏ, ଆଉ ସବୁ ବଳି ଗୁଡ଼ିକ ପଡ଼ିପାରିନଥାଏ। ତେଣୁ ଯେହେତୁ ଇଏ ବିମଳାଙ୍କର ପ୍ରତିନିଧି, ଯେଉଁ ଖଡ଼ଗରେ ସେଠି ବଳି ପଡ଼ିଥାଏ ସେହି ଖଡ଼ଗ ଆସି ଏଠାରେ ବଳି ପଡ଼େ ଏବଂ ଶାନ୍ତି ହେଇ ସେ ଖଡ଼ଗଟି ଯଥାସ୍ଥାନକୁ ଫେରିବ। ଶ୍ରୀକ୍ଷେତ୍ରର କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ସହ ସମସ୍ତ ଶକ୍ତିପୀଠ ଆଜି ଚଳଚଞ୍ଚଳ। ଭକ୍ତିପୂତ ପରିବେଶ ମଧ୍ୟରେ ଏହି ପୀଠ ଗୁଡ଼ିକରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ସେପଟେ ମହାପ୍ରଭୁଙ୍କ ରାତ୍ର ପହୁଡ଼ ପରେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ଶଙ୍ଖୁଡ଼ି ଭୋଗ ଭିତରକୁ ପ୍ରବେଶ କରିବ। ମାଙ୍କ ଆଜ୍ଞାମାଳ ଆସିବା ପରେ ପନିକିରେ ସିନ୍ଦୁର ଚନ୍ଦନ ଲାଗି ହୋଇ ସେହି ପନିକିରେ ତିନି ଦିନ ଧରି ମାଛ କଟା ହୋଇ ମାଙ୍କୁ ଭୋଗ ହେବାର ବଳିଷ୍ଠ ପରମ୍ପରା ରହିଛି। ଆଜି ଅଷ୍ଟମୀ ଯୋଉ କହୁଛନ୍ତି, ଏଇ ଅଷ୍ଟମୀକୁ ଏଠି ମହାଷ୍ଟମୀ ବୋଲି କୁହାଯାଏ। ସ୍ୱତନ୍ତ୍ର ପୂଜା ବିମଳାଙ୍କର ହେଇଥାଏ ଶ୍ରୀକ୍ଷେତ୍ରର ପାଦର ଶ୍ରୀପାଦ ପୀଠେଶ୍ୱରୀ ମା ଜଗଜ୍ଜନନୀ ବିମଳା, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ ବୋଲି କୁହାଯାଇଛି। ତେଣୁ ଏଇ ଉଡ୍ରଦେଶର ଉଡ୍ୟାନ ପୀଠରେ ମାଙ୍କର ପୂଜାକୁ ଏଠି ପ୍ରାଧାନ୍ୟ ଦିଆଯାଇଛି। ଯଦିଓ କୃଷ୍ଣପକ୍ଷ ଅଷ୍ଟମୀ ବା ମୂଳାଷ୍ଟମୀ ଠାରୁ ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଯାଇଛି ଏଠାରେ, କିନ୍ତୁ ଏଠି ପ୍ରାଧାନ୍ୟ ଦିଆଯାଇଛି ଏଇ ତିନି ଦିବସ ବ୍ୟାପୀ ଯୋଉ ପୂଜା, ସେଥିପାଇଁ ଗଜପତି ମହାରାଜା ବ୍ରାହ୍ମଣ ମାନଙ୍କୁ ବରଣ କରିଛନ୍ତି ସ୍ୱତନ୍ତ୍ର ଭାବରେ ଦୁର୍ଗା ସପ୍ତସତୀ ଏବଂ ଚଣ୍ଡୀପାଠ କରିବା ପାଇଁ। ଘଣ୍ଟ ଛତା କାହାଳି ପଟୁଆରରେ ମାଙ୍କ ପାଖରେ ସ୍ୱତନ୍ତ୍ର ପୂଜା ବିଧିମାନ ଅନୁଷ୍ଠିତ ହୋଇଥାଏ ଏଇ ତିନି ଦିନ। ଆମ ପୁରୀର ନିଆରା ପରମ୍ପରା ଅନୁଯାୟୀ ଆଜି ପୀଠରେ ମହା ଅଷ୍ଟମୀ ପୂଜା ହେଉଛି। ଆଉ ପୁରୀରେ ଗୋଟେ ଜିନିଷ ଥାଏ ଯେଉଁଟା ଆମର ମେଢ଼ମାନଙ୍କର ବହୁତ ବିଭିନ୍ନତା ଦେଖିବାକୁ ମିଳେ, ସବୁ ମେଢ଼ମାନଙ୍କଠୁ ଆମ କାରୁକାର୍ଯ୍ୟ ଆମ ଗଢ଼ଣ ଶୈଳୀ ମଧ୍ୟରେ ମଧ୍ୟ ବିଭିନ୍ନତା ଦେଖିବାକୁ ମିଳେ। ଆଉ ଗୋଟେ ଜିନିଷ ଆମ ପୁରୀର ସ୍ୱତନ୍ତ୍ରତା ହେଲା ଯେଉଁଟା ନାଗା ଥାଏ, ଯେଉଁଟା କେଉଁଠି ବି ଦେଖିବାକୁ ମିଳେନି, ଆପଣ ପୁରୀରେ ହିଁ ସେ ଜିନିଷ ଦେଖିବାକୁ ପାଇ। ଚଣ୍ଡୀପୀଠ ଓ ମନ୍ତ୍ରଧ୍ୱନି ମଧ୍ୟରେ ବିଭିନ୍ନ ପୀଠ ପରିସରରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମାଙ୍କ ଆଗମନରେ ଉଲ୍ଲସିତ ହୋଇଛି ଭକ୍ତପ୍ରାଣ। ମହାଷ୍ଟମୀ ଉପବାସ କରି ମହିଳାମାନେ ପରିବାରର ଶୁଭ ମନାସିଛନ୍ତି। ସେପଟେ ପୂଜା ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ପୂଜା କମିଟି ସହ ସମନ୍ୱୟ ରକ୍ଷା କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଫାର୍ଷ୍ଟ ଅଫ୍ ଅଲ୍ ଆମର ସାରା ଏବେ ଇଣ୍ଟେନ୍ସିଭ୍ ହେଇଛି। ଭିଜିବଲ୍ ପୋଲିସିଂ, ଇଭିନିଂ ନାକା ବ୍ଲକିଂ, ଏମ୍ ବି ଏକ୍ଜିକ୍ୟୁଟିଂ, ଆଉ ତାର ଡେଟା ଆପଣଙ୍କୁ ଦୁଇ ଚାରି ଦିନ ଭିତରେ ଦିଆଯିବ। ମୋଷ୍ଟ ଅଫ୍ ଦି ଯେଉଁ ଆମର ପବ୍ଲିକ୍ ଅଛନ୍ତି ସେ ତାଙ୍କୁ ସେଲିବ୍ରେସନ୍ ଭାବରେ ଦେଖିପାରିବେ। ପବ୍ଲିକ୍କୁ ସେନ୍ସ ଅଫ୍ ସିକ୍ୟୁରିଟି ଦେବା ପାଇଁ ଆମର ରେଗୁଲାର ଭେହିକଲ୍ ଚେକିଂ ଅର୍ ଇଭିନିଂ ପାଟ୍ରୋଲିଂ, ନାଇଟ୍ ପାଟ୍ରୋଲିଂ ଅର୍ ଚେକିଂ ଆମର ଚାଲିଛି। ହୋଟେଲ୍ ଯେଉଁ ଅଛନ୍ତି ସେଠି ବି ଆମର ରେଗୁଲାର ଚେକିଂ ଚାଲିଛି। ଆମେ ରେଗୁଲାର ଇନ୍ ଟଚ୍ରେ ଅଛୁ କି ଯେଉଁ ପ୍ରକାର ଟୁରିଷ୍ଟକୁ କିଛି ଅଗର ସୁବିଧା ହେଉ ସେଇଟା ଦେଖିବା। ଫାଇନାଲି ଆମର ବିଚ୍ରେ ଆମେ ଟିକେ ଇଣ୍ଟେନ୍ସିଭ୍ କରୁଛୁ, ଏବେ କ୍ରାଉଡ଼ ବହୁତ ବଢ଼ିଯାଇଛି, ତ ସେଠି ଆମେ ପାଞ୍ଚଟା ବିଚ୍ରେ ସେକ୍ଟର୍କୁ ବାଣ୍ଟିକି ଆମର ଯେଉଁ ଫାୟାର ପର୍ସନାଲ୍ ଅଛନ୍ତି ତାଙ୍କ ସାଙ୍ଗରେ ଲାଇଜନିଂ କରିକି ଆମେ ସେଠି ବି ପେଟ୍ରୋଲିଂ ଅର୍ ଡିପ୍ଲୟମେଣ୍ଟକୁ ଇଣ୍ଟେନ୍ସିଭ୍ କରୁଛୁ। ମାଙ୍କ ସାନ୍ନିଧ୍ୟ ପାଇବାକୁ ଏବେ ଚଳଚଞ୍ଚଳ ହୋଇଛି ଶ୍ରୀକ୍ଷେତ୍ର। ଆସନ୍ତାକାଲି ମହାନବମୀ ଥିବାବେଳେ ଏକାଦଶୀର ଗୋସାଣୀ ଯାତ୍ରାରେ ପୁରୀ ବଡ଼ଦାଣ୍ଡରେ ଏକତ୍ରିତ ହେବ ସମସ୍ତ ମୃଣ୍ମୟୀ ମୂର୍ତ୍ତି।
ଯାହା ଦେବୀ ସଭା ନାମରେ ପରିଚିତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।